ସିଏ ନୁହନ୍ତି ନା ତାହେଲେ ତମେ ସାଲିସ ହେଇଯାଇ ତମକୁ 160,000 ଟଙ୍କା ସିଏ ତମକୁ ଦେଇଛନ୍ତି ଆଉ ତମେ ତାଙ୍କ ସାଥିରେ ସାଲିସ ହେଇଯାଇଛନ୍ତି ଆମ ଭାଇ ଦେଇଛନ୍ତି ଆମେ କହିଲୁ ନାଇଁ ତ ମୋଠୁ 3,00,000 ଜମି ମୁଁ ତାକୁ ଛାଡିଦେଇ ତା ଦିଟା ଝିଅ ବୋଲି ସେତେବେଳେ ମୁଁ ବାହା ହେଇନଥିଲି ତାକୁ ଛାଡି ଦେଇଛି ଆଉ ମୁଁ କାହିଁକି ତାକୁ ଆଡିସନାଲ ଏସ୍ପି ସ୍ୱପ୍ନ ଆସୁଛି 160,000 ପର୍ଟିକୁଲାର ଆମାଉଣ୍ଟ କେମିତି କହିଲେ କିଛି ପ୍ରୁଫ୍ ଅଛି ତାଙ୍କ ପାଖରେ ଜାଣି ଆଜ୍ଞା ମୁଁ ତ ସେ କଥା କହିପାରିବି ସେ କହିଲେ 160,000 1,50,000 କହିଲେ ତ ନାଇଁ ଆଗ 160,000 କହିଲେ 160,000 ଟଙ୍କା ତମକୁ ସିଏ ଦେଇଛନ୍ତି ଆଉ ତମ ତାଙ୍କ ସାଥିରେ ସାଲିସ ହେଇଯାଇଛ ବାବୁଲ ନାୟକ ତାକୁ ଧରନ୍ତୁ ତାଠୁ ସବୁ କଥା ବାହାରିବ ଗାଁ ବସେଇଲେ ଯୋଉ ପ୍ରଥମ ଥର ସିଏ ଆସିକି କାଳିଆ ପାତ୍ରକୁ ପଠେଇଲା ରାତିରେ କହିଲା ଯେ ତମ ଭାଇନା ଦିଅ ଭାଇନା ଦେଲେ ପିଲା ମିଳିବ ମୁଁ କହିଲି ପିଲା କୋଉଠି ଅଛି ଚାଲ ଆଗ ଧରିକି ଆସିବା ତାପରେ ସେତେବେଳେ କୁକୁର ଫୁକୁର କିଛି ବୁଲିନଥିଲା ଆଜ୍ଞା ଦଶ କୁଆଡେ ଆସିନଥିଲେ ସେ କହିଲେ ମୁଁ କହିଲି ଚାଲ ଯିବା ତାକୁ ଧରିକି ଆସିବା ପିଲା ମିଳିବ କାଳିଆ ପାତ୍ର କାଳିଆ ପାତ୍ର କିଏ ଜାଣିଛି ତାକୁ ପଠେଇଥିଲେ ବାବୁଲିର ବୈକୁଣ୍ଠ ରାଉତ ସିଏ ଦି ଜଣ ଯାହା ପଠେଇ କହିଲେ ଯାହା ତାକୁ କହିବ ଭାଇ ନାଁରେ କେସ୍ ଦଉ ତା ପିଲା ତାକୁ ମିଳିବ ମୁଁ କହିଲି ମୁଁ ସେମିତି ଦେବିନି ଆଉ ପିଲାଟା ଆଗ ମିଳୁ ତାପରେ କାଲି ସକାଳେ ଯାଇ କେସ୍ ଦବା ତା ନାଁରେ ନା ସେମିତି ନୁହଁ ନହେଲେ ସେମାନେ କହୁଛନ୍ତି ତାଙ୍କ ଆଡୁ କିଏ କେସ୍ ଦେବେ ବୋଲେ ତାହେଲେ ଦିଅନ୍ତୁ ନା ପିଲା ମିଳିଲେ ନ ମିଳିଲେ ଆମକୁ କହିବନି ମୁଁ କହିଲି କହନ୍ତୁ ଆମେ ଟଙ୍କା ଦବା ପାଇଁ ରାଜି ଅଛି ଆମ ପିଲା ଆମକୁ ଫେରେଇ ଦିଅନ୍ତୁ ନହେଲେ ନାଇଁ ଏବେ ଚାଲନ୍ତୁ ଆମେ ପିଲାକୁ ଆଣିବା କାଲି ସକାଳେ ଯାଇକି ଆମେ ଭାଇ ନାଁରେ ହଉ ସେ ଯା ନାଁରେ କହିବ ତା ନାଁରେ କେସ୍ ଦବା ଏ କଥା ମୁଁ କହିଲି ତାପରେ ସେ ପଳେଇଲା ପଳେଇ ଯିବା ପରେ ତାପରେ 10 ଦିନ ପରେ ଆମେ ପିଲାର ହାଡ଼ ଫପୁରୀ